ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଏ କଥାକୁ ଆମେ ସହଜରେ ବୁଝିବାକୁ ଅନେକ ସମୟରେ ଅସମର୍ଥ ହୋଇଯାଉ। ସବୁଆଡ଼ୁ ନିରାଶ ହୋଇ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ଏ ଅମୂଲ୍ୟ ଜୀବନକୁ ତୁଚ୍ଛ ମନେ କରିବା ଆରମ୍ଭ କରିଦେଉ। କିନ୍ତୁ ଯେତେବେଳେ ଆମକୁ ଆମ ଜୀବନରେ କୌଣସି ପୁଣ୍ୟ ଆତ୍ମାଙ୍କ ସଙ୍ଗ ପ୍ରାପ୍ତ ହୁଏ ବା ସାଧୁ ସନ୍ଥଙ୍କ ସ୍ନାନିଧ୍ୟ ମିଳେ, ସେତେବେଳେ ଆମେ ବୁଝିପାରୁ ଯେ ଯେଉଁ ଜୀବନକୁ ଆମେ ତୁଚ୍ଛ ଭାବୁଥିଲୁ ତାହା ବାସ୍ତବିକ ତୁଚ୍ଛ ନୁହେଁ, ତାହା ବହୁତ ମୂଲ୍ୟବାନ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସାଧୁ ସନ୍ଥଙ୍କ ହୃଦୟରେ ହିଁ ଭଗବାନଙ୍କର ପ୍ରକୃତ ନିବାସ। ସାଧୁଙ୍କ ସଙ୍ଗ ପ୍ରାପ୍ତ ହେଲେ ମନୁଷ୍ୟ ପାଇଁ ନିରାଶାର ଅନ୍ଧକାରରେ ଆଶାର ନୂତନ ସୂର୍ଯ୍ୟୋଦୟ ହୁଏ ଓ ମନୁଷ୍ୟ ଜୀବନର ପ୍ରକୃତ ଅର୍ଥକୁ ବୁଝିପାରେ। ଜୀବନର ମାନେ ହିଁ ସଂଘର୍ଷ, ତେଣୁ ବଞ୍ଚିବା ପାଇଁ ପ୍ରତ୍ୟେକ ପ୍ରାଣୀଙ୍କୁ ସଂଘର୍ଷ କରିବାକୁ ପଡ଼େ। ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ସୁଖ ଓ ଦୁଃଖକୁ ଭୋଗ କରିବାକୁ ପଡ଼ିଥାଏ। ବାସ୍ତବିକ କିନ୍ତୁ ଦେଖିବାକୁ ଗଲେ ଏହି ସୁଖ ଓ ଦୁଃଖ ମନର କେବଳ ଏକ ଅବସ୍ଥା, ଏକଥା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ତେଣୁ ଯେତେବେଳେ ଆମ ଜୀବନରେ ଦୁଃଖରେ ଆମେ ଭାଙ୍ଗି ପଡ଼ୁ, ଯେତେବେଳେ ଆମକୁ ଲାଗେ ଯେ ଜୀବନ ଯୁଦ୍ଧରେ ଆମେ ହାରିଯାଇଛୁ, ସେତେବେଳେ ଗୀତାର ଏ ଅମୂଲ୍ୟ ଉପଦେଶ ହିଁ ଆମକୁ ଆମ ଜୀବନରେ ପ୍ରକୃତ ଯୋଦ୍ଧା ବନାଏ। ଆଉ ଯଦି ଈଶ୍ୱରଙ୍କ କୃପାରୁ ଆମକୁ ସାଧୁ ସନ୍ନ୍ୟାସୀଙ୍କ ସ୍ନାନିଧ୍ୟ ପ୍ରାପ୍ତ ହୁଏ, ତେବେ ଆମ ମନରେ ନୂତନ ଆଶା ଓ ବିଶ୍ୱାସର ସଞ୍ଚାର ହୁଏ, ଯାହା ଆମକୁ ଜୀବନରେ ଜୀଇଁବାର ପ୍ରକୃତ ମାର୍ଗ ଦେଖାଏ। ଚାଲନ୍ତୁ ଆଜି ଆମେ ଏମିତି ଏକ ଯୁବକର ପ୍ରେରଣାଦାୟକ କାହାଣୀ ଶୁଣିବା, ଯିଏ ଜୀବନରେ ସବୁଆଡ଼ୁ ନିରାଶ ହୋଇ ଜୀବନ ଯୁଦ୍ଧରେ ହାରି ମୃତପ୍ରାୟ ହୋଇଯାଇଥିଲେ ଓ ଜଣେ ସନ୍ଥଙ୍କ ସ୍ନାନିଧ୍ୟରେ ଓ ତାଙ୍କ ସଂସ୍ପର୍ଶରେ ଆସି କିପରି ପୁନର୍ବାର ନୂତନ ଜୀବନ ପ୍ରାପ୍ତ କରିଥିଲେ, ସେହି ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା। ଜଣେ ସନ୍ଥ ଏକ ସ୍ଥାନରେ ନିରୋଳାରେ ବସି ଧ୍ୟାନ କରୁଥିଲେ। ହଠାତ୍ ସେହି ସ୍ଥାନରେ କେହି ଜଣେ ପଛରୁ ଆସି ସନ୍ଥଙ୍କ କାନ୍ଧରେ ହାତ ରଖିଦେଲା। ସନ୍ଥ ଜଣକ ଯେତେବେଳେ ପଛକୁ ବୁଲି ଦେଖିବାକୁ ପାଇଲେ ଯେ ଜଣେ ଯୁବକ ବଡ଼ ଦିନହୀନ ଅବସ୍ଥାରେ ସନ୍ଥଙ୍କୁ ଚାହିଁଥିଲେ। ଦେଖିବାକୁ ତ ସେ ଜଣେ ଯୁବକ ଥିଲେ, କିନ୍ତୁ ସେ ଜଣେ ମୃତ ଶରୀର ପ୍ରାୟ ହୋଇଯାଇଥିଲେ। ସେହି ଯୁବକଙ୍କ ଦେହରେ ନା କୌଣସି ବଳ ଥିଲା, ନା ସେ କିଛି କହିବାକୁ ସମର୍ଥ ଥିଲେ। ଯେବେ ସନ୍ଥ ଯୁବକଙ୍କୁ ପ୍ରେମର ସହିତ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ମିଠା କଥା କହିବା ଆରମ୍ଭ କଲେ, ସେତେବେଳେ ଯୁବକ ଜଣକ କାନ୍ଦିବାକୁ ଲାଗିଲେ। ଏହା ଦେଖି ସନ୍ଥଙ୍କ ମନରେ ସେହି ଯୁବକ ପ୍ରତି ବହୁ ଦୟା ଆସିଲା ଓ ସେ ଯୁବକକୁ ପଚାରିଲେ, କ'ଣ ହୋଇଛି, ଏମିତି କାହିଁକି କାନ୍ଦୁଛ? ସନ୍ଥଙ୍କ ପ୍ରେମମୟ ବଚନ ଶୁଣି ସେହି ଯୁବକ ଜଣକ କହିଲା, ଭଗବାନ ମୋଠାରୁ ସବୁକିଛି ଛଡ଼େଇ ନେଇଛନ୍ତି। ଏବେ ତ କେବଳ ମୃତ୍ୟୁକୁ ଅପେକ୍ଷା। ମୋ ଜୀବନର ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର, କୌଣସି ମାର୍ଗ ଦିଶୁନାହିଁ। ସନ୍ଥ ଯୁବକର ବ୍ୟଥା ବୁଝି କହିବାକୁ ଲାଗିଲେ, ଆରେ ତୁମ ପାଖେ ତ ବହୁତ କିଛି ଅଛି। ପରମାତ୍ମା ତ ତୁମକୁ ସବୁକିଛି ଦେଇଛନ୍ତି, ତୁମଠୁ ସେ କିଛି ବି ଛଡ଼େଇ ନାହାନ୍ତି। ତୁମକୁ ଏମିତି କାହିଁକି ଲାଗୁଛି ଯେ ଭଗବାନ ତୁମଠୁ ସବୁ ଛଡ଼େଇ ନେଇଛନ୍ତି? ମୁଁ ତ ଦେଖୁଛି ତୁମ ପାଖରେ ଗୁପ୍ତଧନ ଅଛି, ତାକୁ ବିକିଦିଅ, ତୁମର ସବୁ କାମ ହୋଇଯିବ। ସନ୍ଥଙ୍କ କଥା ଶୁଣି ଯୁବକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇ କହିବାକୁ ଲାଗିଲା, ମୁଁ ତ କାଙ୍ଗାଳ, କିନ୍ତୁ ଆପଣ କହୁଛନ୍ତି ମୋ ପାଖେ ଗୁପ୍ତଧନ ଅଛି। ସନ୍ଥ ହସିବାକୁ ଲାଗିଲେ ଓ ସେ ଯୁବକକୁ କହିଲେ, ହଁ ଅଛି, ତୁମ ପାଖେ ଗୁପ୍ତଧନ ଅଛି। ଚାଲ ଆମେ ରାଜାଙ୍କ ଦରବାରକୁ ଯିବା। ମୁଁ ରାଜାଙ୍କୁ କହି ତାହାର ଉଚିତ ମୂଲ୍ୟ ତୁମକୁ ଦେବି। ରାଜା ତୁମଠୁ ସେ ସବୁ ଧନ କିଣିପାରିବେ। ଯୁବକ ଜଣକ ସନ୍ଥଙ୍କ କଥା କିଛି ବୁଝିପାରୁନଥିଲା ଓ ସେ ସନ୍ଥଙ୍କ ସହିତ କିଛି ବାଟ ଚାଲିବା ଆରମ୍ଭ କଲା। ମାର୍ଗରେ ପୁଣି ସନ୍ଥ କହିବାକୁ ଆରମ୍ଭ କଲେ, ଦେଖ, ରାଜା ଯେବେ କୌଣସି ଜିନିଷ କିଣିବାକୁ ଇଚ୍ଛା ପ୍ରକଟ କରନ୍ତି ତ ତାହା କିଣି ହିଁ ନିଅନ୍ତି। ତୁମେ ଯଦି ମନା କର, ତେବେ ରାଜା ତୁମକୁ ମୃତ୍ୟୁଦଣ୍ଡ ବି ଦେଇପାରନ୍ତି। ସନ୍ଥଙ୍କ କଥା ଶୁଣି ପୁନର୍ବାର ଯୁବକ କହିବାକୁ ଲାଗିଲା, କିନ୍ତୁ ମୋ ପାଖରେ ତ କିଛି ଧନ ହିଁ ନାହିଁ, ତ ରାଜା ମୋଠାରୁ କ'ଣ କିଣିବେ? ଯୁବକଙ୍କ ଏହି ପ୍ରଶ୍ନର ଉତ୍ତରରେ ସନ୍ଥ କହିବାକୁ ଲାଗିଲେ, ତୁମ ପାଖରେ ସବୁକିଛି ଅଛି, କିନ୍ତୁ ତୁମକୁ ସେ ବିଷୟରେ ଜ୍ଞାତ ନାହିଁ। ସନ୍ଥ ସେ ଯୁବକକୁ ବୁଝାଇବାକୁ ଲାଗିଲେ, ଦେଖ, ଯଦି ରାଜା ତୁମ ଆଖି କିଣିବାକୁ ଚାହିଁବେ ତ ତୁମକୁ ତୁମ ଆଖି ଦେବାକୁ ହିଁ ହେବ। ଏହାର ତୁମେ କ'ଣ ମୂଲ୍ୟ ନେବ? ତେଣୁ ତୁମେ ଆଗରୁ ଏହା ସ୍ଥିର କରିନିଅ। ମୁଁ ରାଜାଙ୍କୁ କହି ତୁମ ଆଖି ବିନିମୟରେ ତୁମକୁ ବହୁତ ମୂଲ୍ୟ ଦେବି। ଏମିତି ବି ତୁମ ପାଖରେ ଆହୁରି ମୂଲ୍ୟବାନ ଜିନିଷ ଅଛି। ଧନ ନହେଲା ନାହିଁ, ତୁମ ପାଖେ ତୁମ ହୃଦୟ, ମସ୍ତିଷ୍କ ଏସବୁ ତ ଅଛି। ଏସବୁର ବହୁମୂଲ୍ୟ ହେବ। ଏସବୁ ବିକି ତୁମେ ବହୁତ ଧନବାନ ହୋଇଯିବ। ବିକ୍ରି କରିଦିଅ ଏସବୁକୁ। କ'ଣ କରିବ ଏସବୁର, ଯାହାର ତୁମେ ଉପଯୋଗ କରିପାରୁନାହଁ?
ମୁଁ ବାସ୍ ତୁମ କାଙ୍ଗାଳତା ଦୂର କରିବାକୁ ଚାହେଁ। ସନ୍ଥଙ୍କ କଥା ଶୁଣି ଯୁବକ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଏ ସନ୍ଥ ଜଣେ ପାଗଳ। କ'ଣ କି ନିଜର ଆଖି, ହୃଦୟ ଓ ମସ୍ତିଷ୍କ ଏସବୁ ବିକ୍ରି କରିପାରେ? ଯଦି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ହିଁ ନାହିଁ ତ ଜଣେ ଜୀବନ କେମିତି ବଞ୍ଚିବ? ସେହି ଯୁବକ ସନ୍ଥଙ୍କୁ କହିଲା, ଇଏ ଆପଣ କ'ଣ କହୁଛନ୍ତି? ସନ୍ଥ ପୁନର୍ବାର ହସିବାକୁ ଲାଗିଲେ ଓ କହିଲେ, ମୁଁ ତ ଖାଲି ତୁମ କାଙ୍ଗାଳତା ଦୂର କରିବାକୁ ମାର୍ଗ ଦେଖାଉଥିଲି। ଆରେ ଯେତେବେଳେ ତୁମ ପାଖେ ଏତେ ବହୁ ମୂଲ୍ୟ ଧନ ଅଛି ଯାହାକୁ ତୁମେ ବହୁ ମୂଲ୍ୟରେ ବିକ୍ରି କରିପାର ତ ତୁମେ କାଙ୍ଗାଳ କେମିତି ହେଲ? ତୁମ ପାଖେ ଏତେ ଅମୂଲ୍ୟ ଜିନିଷ ଥାଇ ବି ତୁମେ ଈଶ୍ୱରଙ୍କୁ ଦୋଷ ଦେଉଛ ଯେ ଈଶ୍ୱର ତୁମଠୁ ସବୁକିଛି ଛଡ଼େଇ ନେଇଛନ୍ତି। ଈଶ୍ୱର ଆମକୁ ବହୁତ ଜିନିଷ ଦେଇଛନ୍ତି, ବାସ୍ ଆମକୁ ସଠିକ୍ ଭାବେ ତାକୁ ଖୋଜିବା ଦରକାର। ସନ୍ଥଙ୍କ କଥା ଶୁଣି ସେହି ଯୁବକର ଆଖି ଖୋଲିଗଲା। ସନ୍ଥ ସେ ଯୁବକଙ୍କୁ ଜୀବନର ପ୍ରକୃତ ମାର୍ଗ ଦେଖାଇଲେ, ଯେଉଁ ମାର୍ଗରେ ଚାଲି ସେ ଯୁବକ ଜଣକ ପରିଶେଷରେ ସଫଳ ହେଲେ ଓ ତାଙ୍କ ଜୀବନ ପୂରାପୂରି ବଦଳିଗଲା। ସାଙ୍ଗମାନେ, ଯେବେ ପ୍ରକୃତ ସନ୍ଥଙ୍କ ହାତ ଆମେ ଜୀବନରେ ଧରୁ ତ ସେ କେବେ ଆମକୁ ହାରିବାକୁ ଦିଅନ୍ତି ନାହିଁ। ଆମ ଭିତରର ଜ୍ଞାନ ହିଁ ତ ଆମର ପ୍ରକୃତ ଧନ। ଏହି ହାତ ଆମକୁ ଭଗବାନ ଅନେକ ପୁଣ୍ୟ କର୍ମ କରିବାକୁ ଦେଇଛନ୍ତି। ଏହି ପାଦ ଆମକୁ ଭଗବାନ ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହେବା ପାଇଁ ଦେଇଛନ୍ତି। ଏହି ମସ୍ତିଷ୍କ ଆମକୁ ଈଶ୍ୱରଙ୍କ ନାମ ସ୍ମରଣ କରିବା ପାଇଁ ଦେଇଛନ୍ତି। ଯଦି ଆମେ ଏହାର ଉପଯୋଗ କରିବା ନାହିଁ ତ ଆମେ ଆମ ଜୀବନରେ କିପରି ସଫଳ ହେବା? ଯେବେ ନିଜକୁ ପରମାତ୍ମାଙ୍କ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ସେତେବେଳେ ଈଶ୍ୱରଙ୍କ କୃପା ଆପେ ଆପେ ଆମ ଉପରେ ହେବାକୁ ଲାଗିବ। ଆଶା କରୁଛୁ ଆମର ଏହି ପ୍ରେରଣାଦାୟକ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।